ପ୍ରତିଟି ଛୋଟ ବଡ଼ ମନ୍ଦିର ପଛରେ କିଛି ଅଦ୍ଭୁତ, ଅଲୌକିକ ଏବଂ ରହସ୍ୟମୟ କିମ୍ବଦନ୍ତୀ ଲୁଚି ରହିଥାଏ। ସେଥିମଧ୍ୟରୁ ଏକ ମନ୍ଦିର ହେଉଛି କର୍ଣ୍ଣାଟକର ଚଣାପାଟଣା ସହରରେ ଥିବା କୁକୁର ମନ୍ଦିର। ଏହା ଆଗ୍ରାହାର ବାଲାଗେରାହାଲି ଗ୍ରାମରେ ରହିଛି। ଏହି ମନ୍ଦିର ସ୍ଥାନୀୟ ଭାଷାରେ ନାଇ ଦେବସ୍ଥାନ ନାମରେ ପ୍ରସିଦ୍ଧ। କନ୍ନଡ଼ରେ ନାଇର ଅର୍ଥ ହେଉଛି କୁକୁର। ଏହି ମନ୍ଦିରଟି 2010 ମସିହାରେ ରମେଶ ନାମକ ଜଣେ ବ୍ୟବସାୟୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏହି ମନ୍ଦିର ନିର୍ମାଣ ପଛରେ କ'ଣ ରହିଛି ରହସ୍ୟ, ଆଉ କାହିଁକି ଏହି ମନ୍ଦିରରେ କୁକୁରଙ୍କୁ ପୂଜା କରାଯାଏ, ଆସନ୍ତୁ ଜାଣିବା। ଏହି ଗ୍ରାମର ଗ୍ରାମଦେବୀ ଭାବେ ପୂଜା ପାଉଥିଲେ ମା କେମ୍ପା ମା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଜଣେ ସଫଳ ବ୍ୟବସାୟୀ ରମେଶ ଦେବୀ କେମ୍ପା ମାଙ୍କୁ ସମ୍ମାନ ଜଣାଇ ଏକ ମନ୍ଦିର ନିର୍ମାଣ କରିବା ପାଇଁ ଗାଁକୁ ଟଙ୍କା ଦାନ କରିଥିଲେ। ଯେତେବେଳେ ମନ୍ଦିର ତିଆରି କାମ ଆରମ୍ଭ ହେଲା, ସେତେବେଳେ କେଉଁଠାରୁ ଦୁଇଟି ଅଜଣା କୁକୁର ଆସି ମନ୍ଦିର ଆଖପାଖରେ ବୁଲିବାକୁ ଲାଗିଲେ। ଏହା ଦେଖି ଗ୍ରାମର ଲୋକମାନେ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କଥା ହେବାକୁ ଲାଗିଲେ କି ଆକସ୍ମିକ ଭାବରେ ଏହି ଦୁଇଟି କୁକୁର କୁଆଡ଼ୁ ଆସିଲେ। ପରେ ଲୋକମାନେ ଆଉ ସେଥିରେ ଧ୍ୟାନ ନଦେଇ ମନ୍ଦିର ତିଆରି କାର୍ଯ୍ୟରେ ବ୍ୟସ୍ତ ରହିଗଲେ, ଆଉ ସେହି ଅଜଣା କୁକୁରଙ୍କର ନିୟମିତ ମନ୍ଦିର ଆଖପାଖରେ ଦେଖିବା ଅଭ୍ୟାସରେ ପରିଣତ ହୋଇଗଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଘଟଣା ସେତେବେଳେ ଘଟିଲା ଯେତେବେଳେ ଗ୍ରାମବାସୀ ଦେଖିଲେ ଯେ ମନ୍ଦିର ତିଆରି କାମ ସରିଲା ବେଳକୁ ସେହି ଦୁଇଟି କୁକୁର ରହସ୍ୟମୟ ଭାବରେ କୁଆଡ଼େ ଅଦୃଶ୍ୟ ହୋଇଗଲେ। ଏହି ଘଟଣା ଘଟିବାର କିଛି ଦିନ ବିତିଗଲା ପରେ ଦିନେ ଗ୍ରାମ ଦେବତୀ କେମ୍ପା ମା ଜଣେ ଗ୍ରାମବାସୀର ସ୍ୱପ୍ନରେ ଦେଖାଦେଲେ ଏବଂ ଅଦୃଶ୍ୟ ହୋଇଯାଇଥିବା ସେହି ଦୁଇଟି କୁକୁରଙ୍କୁ ମନ୍ଦିରର ସୁରକ୍ଷା କରିବା ପାଇଁ ଖୋଜି ବାହାର କରିବାକୁ ଆଦେଶ ଦେଲେ। ଯେତେବେଳେ ଗ୍ରାମର ଲୋକମାନେ ଆଉ ତାଙ୍କୁ ଖୋଜିକି ପାଇଲେ ନାହିଁ, ସେମାନେ ମାତା କେମ୍ପା ମାଙ୍କ ନିର୍ଦ୍ଦେଶ ଅନୁଯାୟୀ ଏକ କ୍ଷୁଦ୍ର ମନ୍ଦିର ନିର୍ମାଣ କରିବାକୁ ସ୍ଥିର କରିଲେ ଏବଂ ଦୁଇଟି କୁକୁର ପରସ୍ପର ପାଖରେ ଠିଆ ହୋଇଥିବାର ଏକ ମୂର୍ତ୍ତି ତିଆରି କରିଲେ। ସେବେଠାରୁ ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ଦୁଇଟି କୁକୁର ଗ୍ରାମକୁ ସମସ୍ତ କୁଦୃଷ୍ଟିରୁ ରକ୍ଷା କରିଥାନ୍ତି। ଭିନ୍ନ ଭିନ୍ନ ଜାଗାରୁ ଲୋକମାନେ ଆସି ଶ୍ରଦ୍ଧା ଆଉ ଭକ୍ତିର ସହିତ ତାଙ୍କୁ ପୂଜା ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।